ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବହିଆଣ୍ଡି ପଞ୍ଚାୟତ ଗୋଠିଣା ଗାଁର ଦିବ୍ୟାଙ୍ଗ ଦିଲୀପ ଖୁଣ୍ଟିଆ ପତ୍ନୀ ଆଉ ଝିଅକୁ ନେଇ ପରିବାର। ହେଲେ ଦିଲୀପଙ୍କ ଅବସ୍ଥା କହିଲେ ନ ସରେ। ଦଶ ବର୍ଷ ତଳେ ଦିଲୀପଙ୍କ ପରିବାରକୁ ଘୁଟି ଆସିଥିଲା ସଙ୍କଟର ବାଦଲ। କ୍ୟାନ୍ସର ପାଇଁ ଦିଲୀପଙ୍କୁ ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଥିଲା ଆଉ ତାପରେ ବଦଳି ଯାଇଥିଲା ସବୁକିଛି। ସେବେଠାରୁ ବଡ଼ କଷ୍ଟରେ ଚାଲିଛି ତାଙ୍କ ତେଲ ଲୁଣର ସଂସାର। ସରକାରୀ ସାହାଯ୍ୟ କହିଲେ କେବଳ ମିଳୁଛି ଦିବ୍ୟାଙ୍ଗ ଭତ୍ତା। ପକ୍କା ଘର ଖଣ୍ଡେ ନଥିବାରୁ ଏ ଭଙ୍ଗା ଦଦରା ମାଟିଘରେ ବିତୁଛି ଜୀବନ। ପୂର୍ବ ସରକାରେ ଆବାସ ପାଇଁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ଘରଟିଏ ମିଳିଲାନି। ତେବେ ଏତିକିରେ ସରିନି କଷ୍ଟ। ଘର ଚଳାଇବା ପାଇଁ ପାଖରେ ଟଙ୍କାଟିଏ ନାହିଁ ଆଉ ଔଷଧ କଥା କିଏ ପଚାରେ। କ୍ୟାନ୍ସର ହେଇଥିଲା, କ୍ୟାନ୍ସର ଗୋଡ଼ଟା କଟା ହେଇଗଲା। କଟା ହେଲା ପରେ ଦଶ ବର୍ଷ ହେଇଗଲାଣି, ଦଶ ବର୍ଷ ହେଲାଣି କିଛି ସରକାରୀ ସାହାଯ୍ୟ ନାହିଁ, ଖାଲି ଭତ୍ତା ଖଣ୍ଡେ ମିଳୁଛି। ଆଉ ସରକାରୀ କଲେକ୍ଟରଙ୍କୁ କତିକି ଦୌଡ଼ି ଦୌଡ଼ି ବ୍ଲକ ଦୌଡ଼ି ଦୌଡ଼ିକି ଘର ଖଣ୍ଡେ ପାଇଁ ବି ଘର ଖଣ୍ଡେ ମିଳୁନାହିଁ। ଏ ଭଙ୍ଗା ଘରେ ରହିଛି ବର୍ଷା ଦିନର ବହୁତ କଷ୍ଟର ରହୁଛୁ। ମାଣ୍ଡି ସାଟି ସଟଉଛୁ, ଛୁଆଟା ପାଠ ସାଠ ପଢେ, ଆଠ ପଇସା ପାଉନୁ, ବାପାଙ୍କ ଖରାପ ଯେଉଁ ବର୍ଷା ପାଣି ଆଣିଲାକୁ ଘରେ ପାଣି ପାଣି ପଶିଯାଉଛି, ରହିପାରୁନୁ, ବାପାଙ୍କ ଗୋଡ଼ ଖରାପ, ଭଲସେ ପାଠ ପଢ଼ିପାରୁନି। ସେପଟେ ଅର୍ଥ ଅଭାବରୁ ଦିଲୀପଙ୍କ କୁନିଝର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି। ଟଙ୍କା ନଥିବାରୁ ଝିଅକୁ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି ଦିଲୀପ। ଦିଲୀପଙ୍କ କଷ୍ଟ ଦେଖି ତୁରନ୍ତ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅପିଲ କରୁଛନ୍ତି ତାଙ୍କ ସମ୍ପର୍କୀୟ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେ ଜଣେ ନିରାଶ ଲୋକ, ଖଟିଲେ ଖାଇଲେ କେତେବେଳେ ମାଗଣା ଚଳ କରି ଖାଆନ୍ତି, ଅବଶ୍ୟ ତାଙ୍କ ପରିସର ବହୁତ ଦୁଃଖରେ ଚଳୁଛନ୍ତି। ଆଜି ପିଛିଲା ସରକାର ଚବିଶ ବର୍ଷର ରହିଲା, କିଛି ବି ତା'ର ଉନ୍ନତି କାମ ହେଲାନି। ଯିବାବେଳକୁ ଆମେ ଏଇକା ଅନୁରୋଧ କରୁଛୁ ଯେ ସେ ତାଙ୍କ ଦୁଃଖ ଟିକେ ଶୁଣିଲେ, ସେ ଯେଉଁ ବାଟରେ ତାଙ୍କ ପିଲା ଗୋଟେ ଝିଅଟେ ଅଛି, ପାଠ କେମିତି ପଢ଼ିବ, ବହୁତ ଦୁଃଖରେ ସେ ତା ଜୀବନଯାପନ କରୁଛି। ମୁଁ ଆସି ଇନକ୍ୱାରି କରିଥିଲି, ଯେହେତୁ ସେ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, କୌଣସି ଘର ଫର ପାଇନାହାନ୍ତି, ସେଥିପାଇଁ ବି ମୁଁ ବିଡ଼ିଓ ଜଣାଇଥିଲି। ବିଡ଼ିଓ କରିଥିଲି ଏଥର PMIର ଯେତେବେଳେ ନୂଆ ଅନଲାଇନ୍ ହେବ ସେତେବେଳେ ଆମେ ତାକୁ ଯୋଗାଡ଼ ହେବୁ, ତାଙ୍କୁ PMI ଘର ଦେବା ପାଇଁ ବ୍ୟବସ୍ଥା କରିବୁ, ଆଉ ତାଙ୍କର ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା ପାଇଁ କହିଥିଲେ, ଯଥାଶୀଘ୍ର ତାଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଗରିବଙ୍କ ପାଇଁ ହୃଦୟ କାନ୍ଦୁଥିବା କହୁଥିବା ପୂର୍ବ ସରକାରେ ଗରିବଙ୍କ କେତେ ବିକାଶ ହୋଇଛି ତାହା ଦିଲୀପ ଏବଂ ତାଙ୍କ ପରିବାରକୁ ଦେଖିଲେ ସ୍ପଷ୍ଟ ବାହାରି ପଡ଼ୁଛି। ଏବେ ସରକାର ବଦଳିଛି, ଲୋକଙ୍କ ପାଇଁ ସରକାର କହୁଥିବା ନୂଆ ସରକାର ଲୋକଙ୍କ ସମସ୍ୟାର କେବେ କରୁଛନ୍ତି ସମାଧାନ ଆଉ ଦିଲୀପକୁ କେବେ ମିଳୁଛି ସରକାରୀ ସହାୟତା ତାକୁ ହିଁ ଅପେକ୍ଷା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।